ମୋର ଗୁସେଇ ଶାଶୁ ଆଉ ଯୋଉ ମୋ ଶାଶୁ ଅଛନ୍ତି ସେ ମରଚ ମୋତେ ଫୋପାଡ଼ୁଛନ୍ତି, ତାର ମରଚ ପାଣି ଆଣି ପକେଇଲେ ଦୁଇ ବାଲ୍ଟି, ଏଗେନ୍ ପାଣି ଫାଣି ପକେଇକି ମୋ ଫୋନ୍ ଫୋନ୍ ମୋତେ ପୁରା ଟର୍ଚର୍ କରୁଛନ୍ତି, କେମିତି ଏଠୁ ମାନେ ମୋତେ ବସିବାକୁ ଦେବାକୁ ଚାହୁଁନାହାନ୍ତି। ଆଜ୍ଞା, ମୁଁ ଯେହେତୁ ମୁଁ ମାନୁଛି ମୁଁ ଭୁଲ କରିଛି, ଫିର୍ ବି ଦେଖନ୍ତୁ ଗୋଟେ ଛୋଟ ଛୁଆ ଅଛି, ମୁଁ ସେ ତାର ବାପାର ପରିଚୟ ପାଇଁ ମୁଁ ଲଢ଼ୁଛି, ସେଥିଯୋଗୁଁରୁ ମୁଁ ସେ ତାଙ୍କ ଦାଣ୍ଡକୁ ଯାଉଛି। ଆଜ୍ଞା, ମୁଁ ଆଉ କା ଦାଣ୍ଡକୁ ଯାଉନି, ତାଙ୍କ ଦାଣ୍ଡକୁ କ'ଣ ପାଇଁ? ଯଦି ମୋର ଯଦି ମୁଁ ଡିଏନ୍ଏ କରିଛି, ମୋର ଡିଏନ୍ଏ ବି ପଜିଟିଭ୍ ଅଛି, କ'ଣ ପାଇଁ ଆଜ୍ଞା ମୋତେ ଏତେ ହନ୍ତସନ୍ତ କରୁଛନ୍ତି? କୌଣସି ଜାଗାରେ ମୁଁ ନ୍ୟାୟ ପାଉନି।